ଶୁଭ ସକାଳ ପିଲାମାନେ ଆଜି ଆମେ ଶରତ ନଈ କୂଳେ ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ଶରତ ନଈ କୂଳେ ପଦ୍ୟଟି ପଢ଼ିବା ଏହି ପଦ୍ୟର କବି ହେଉଛନ୍ତି ରାଧାମୋହନ ଗଡ଼ନାୟକ ପ୍ରଥମେ ଆମେ ରାଧାମୋହନ ଗଡ଼ନାୟକଙ୍କ ଜୀବନୀ ବିଷୟରେ ଟିକେ ଜାଣିବା ଉଣେଇଶହ ଏଗାରରେ ସେ ଜନ୍ମଗ୍ରହଣ କରିଥିଲେ ଦୁଇ ହଜାର ମସିହାରେ ସେ ମୃତ୍ୟୁବରଣ କରିଥିଲେ ଉଣେଇଶହ ଏଗାରରେ ଜନ୍ମ ଦୁଇ ହଜାର ମସିହାରେ ମୃତ୍ୟୁ ଆଧୁନିକ ଓଡ଼ିଆ କାବ୍ୟ ସାହିତ୍ୟର ଜଣେ ଶ୍ରେଷ୍ଠ ଛନ୍ଦ କବି ଭାବରେ ସେ ସୁପରିଚିତ ଆଧୁନିକ ଯୁଗର ସେ ହେଉଛନ୍ତି କବି ଅନୁଗୋଳର କଲଣ୍ଡାପାଳ ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ ଅନୁଗୋଳ ଜିଲ୍ଲା ଗ୍ରାମର ନାଁ ହେଉଛି କଲଣ୍ଡାପାଳ ତାଙ୍କ ରଚନା ମଧ୍ୟରେ କୈସରିକା ପଶୁପକ୍ଷୀର କାବ୍ୟ ଉତ୍କଳିକା ଶାମୁକାର ସ୍ୱପ୍ନ ଆଦି ପ୍ରଧାନ ସୂର୍ଯ୍ୟ ଓ ଅନ୍ଧକାର କାବ୍ୟ ଗ୍ରନ୍ଥ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀରୁ ପୁରସ୍କାର ଲାଭ କରିଛନ୍ତି କୋ କାବ୍ୟ ପାଇଁ ସୂର୍ଯ୍ୟ ଆଉ ଅନ୍ଧକାର ସୂର୍ଯ୍ୟ ଓ ଅନ୍ଧକାର ଏ ଯେଉଁ ଆମେ ପଢ଼ିବା ଶରତ ନଈ କୂଳେ ପଠିତ କବିତାଟି କବିଙ୍କ ଲିଖିତ କୈଶୋରିକା କବିତା ପୁସ୍ତକରୁ ସଂଗୃହୀତ ଚାଲନ୍ତୁ ଏବେ ପଦଟିକୁ ଆବୃତ୍ତି କରିବା ତ ନଈ କୂଳେ ବସିଛି ମୁହିଁ ଛାଇ ଛୈଳ ଆମ୍ରତରୁ ମୂଳେ ପ୍ରକୃତିର ସବୁଜ କୋଳ ଏମର ମନ ହେଉଛି ଭୋଳ ନୟନ ମମ ଭ୍ରମର ସମ ମାଧୁରୀ ଚାଖି ବୁଲେ ନଈର ଜଳ ଧାରା ଚାଲିଛି ଛାଇ ଆଲୁଅ ତଳେ ଦିଶୁଛି ମନ ହରା ହଲାଇ ଗଛ ପତର ରାଶି ସମୀର ଧୀରେ ପଡ଼େଇ ଝାସି ଗୋଟିକି ଗୋଟି ପଡ଼ୁଛି ଲୋଟି ଚପଳ ଢେଉ ମାଳା ମୌନ ବକ ବସିଛି ତାର ସୁଅର ଏକ ପାଶେ ଶିକାର ଅଭିଳାଷେ ପାଉଛି ଯାହା ଅତୁଳ ସୁଖେ ଦେଉଛି ଭରି ଆପଣା ମୁଖେ ଗେଣ୍ଡାଳିଆ ଝାମ୍ପ ମାରି ଉଠୋଇଳକାଶେ ନଈର ଆର ପାରେ ଦିଶୁଛି ଗାଈ ବାଛୁରୀ ପଲ ସବୁଜ ପଡ଼ିଆରେ ଗୋପାଳ ପୁଅ ସେଇଠି କାହିଁ ବଇଁଶି ସୁରେ ଦେଉଛି ଗାଈ ମୂର୍୍ଛ ନାଟି ଉଠୁଛି ମାତି ସତେକି ତାଳେ ତାଳେ ନଈର ଏଇ କୂଳେ ସେଫାଳି ଫୁଲ ଆକୁଳ କରି ଫୁଟିଛି ଯାଇ ଦୂରେ ମଧୁର ତାର ମହକରାଶି ପବନ ସାଥେ ଆସୁଛି ବାସି ଆବେଶ ଭୋଳ ଚିତ୍ତ ମୋର ତାହାରି ସାଥେ ଗୁରେ ସେତିକିବେଳେ ତହିଁ ଶଙ୍ଖ ଚିଲ ଉଠେଇ ଡାକି ଆକାଶେ ରହି ରହି ଧୂରେ ଯେଥିଲେ ବାଳକ ଦଳ ଉଚ୍ଚେ ମିଳି ତୋଳିଲେ ସ୍ୱର ହେ ଭାଇ ବିଜୟ ସିରି ଦେଖରେ ଦେଖ ଭାଇ ଶରତ ଲଗ ନରେ ସୁନୀଳ ଏକ ବୌଦ୍ଧ ଉଡ଼େ ଧୂସର ଗଗ ନରେ ଉପରେ ମେଘ ତଳେ ନଈ ମନରେ ମୋର ଦିହୋଇ କହି ସୃଷ୍ଟି ଧାମେ ସୁଷମା ଆମେ ଭରୁଛୁ ଜୀବନରେ ଆସନ୍ତୁ ଏବେ କବିତାର ଧାରଣା ଅବଗତ ହେବା ଶରତ ନଈ କୂଳେ ବସିଛି ମୁହିଁ ଛାଇ ଛୈଳ ଆମ୍ରତରୁ ମୂଳେ ତ ଶରତ ନଈ କୂଳେ ଶରତ ଋତୁରେ ନଦୀ କୂଳରେ ବସିଛି ମୁହିଁ ଛାଇ ଛୈଳ ଆମ୍ର ତରୁ ଆମ୍ର ତରୁମାନେ ତରୁମାନେ ହେଉଛି ଗଛ ଆମ୍ରମାନେ ହେଉଛି ଆମ୍ବ ଆମ୍ବ ଗଛ ଆମ୍ବ ଗଛ ତଳେ ଛାଇଥିବା ଆମ୍ବ ଗଛ ତୁଳେ କବି ବସିଛନ୍ତି ପ୍ରକୃତିର ସବୁଜ କଳ ଏମର ମନ ହେଉଛି ଭୋଳ ପ୍ରକୃତିର ଯେଉଁ ସବୁଜ କଳ ଦେଖିକିରି କବିଙ୍କର ମନ ଭୋଳ ହେଇଯାଉଛି ନୟନ ମମମ ଭ୍ରମର ସମୀ ଚାଖି ବୁଲେ ନୟନ ମମ ମାନେ ମୋ ଆଖି ଭ୍ରମର ସମ ଭ୍ରମର କହିଲେ କ'ଣ ଭଅଁର ଦେଖିଛ ନା ଭଅଁର କିଣି କରି କରି ବୁଲୁଥାଉଛି ତ ନୟନ ଆଖି ମୋର ମଧ୍ୟ ସେହିପରି ମାଧୁରୀ ଚାଖି ବୁଲେ ମାଧୁରୀ କହିଲେ ମଧୁରତା ଚାଖିକିରି ବୁଲୁଛି ନଈର ଜଳ ଧାରା ଚାଲିଛି ଛାଇ ଆଲୁଅ ତଳେ ଦିଶୁଛି ମନ ହରା ହଲାଇ ଗଛ ପତର ରାଶି ସମୀର ଧୀରେ ପଡ଼େଇ ଝାସି ଗୋଟିକି ଗୋଟି ପଡ଼ୁଛି ଲୋଟି ଚପଲ ଢେଉ ମାଳା କବି କହୁଛନ୍ତି ନଈର ଯେଉଁ ଜଳ ଧାରା ଅଛି ପାଣିର ଯେଉଁ ଧାର ନଈ ଦେଖୁଛନ ଏଠି ନଈ ବହି ବହି ଯାଇଛି ନା ନାଇଁ ନଈ ନଈର ଏ ଯେଉଁ ଦଳ ଧାରା ବହି ବହି ଆସୁଛି ଇଏ ଚାଲିଛି ଛାଇ ଆଲୁଅ ତଳେ ଛାଇ ଆଲୁଅ ତଳେ ନଈ ଯେଉଁ ବହି ବହି ଯାଉଛି ବହୁତ ଚାଲିଛି ଛାଇ ଆଲୁଅ ତଳେ ଦିଶୁଛି ମନହରା ବହୁତ ମନୋହର ଦିଶୁଛି ହଲାଇ ଗଛ ପତ୍ର ରାଶି ସମୀର ଧୀରେ ପଡ଼େଇ ଝାସି ଗଛପତ୍ର ଏଠି ଗଛ ଅଛି ନଈ କୂଳରେ ଗଛ ଅଛି ନଈ କୂଳରେ କବି ବସିଛନ୍ତି ନା ନଈ କୂଳର ଗଛ ଦେଖିକିରି ଗଛପତ୍ର କିଏ ହଲଉଛି ସମୀର ସମୀର କହିଲେ କ'ଣ ପବନ ଥମିର ଧୀରେ ପଡ଼ୋଇ ଝାସି ଗୋଟିକି ଗୋଟିଏ ପଡ଼ୁଛି ଲୋଟି ଚପଳ ଢେଉ ମାଳା ଚପଳ ମାନେ କ'ଣ ଚଞ୍ଚଳ ଚଞ୍ଚଳ ଢେଉ ଯେଉଁ ନଈ ଭିତରେ ଢେଉ ଆସୁଛି ସେ କ'ଣ ଗୋଟି କି ଗୋଟିଏ ଲୋଟି ପଡ଼ୁଛି ମୌନ ବକ ବସିଛି ତାର ସୁଅର ଏକ ପାଶେ ଶିକାର ଅଭିଳାଷେ ପାଉଛି ଯାହା ଅତୁଳ ଶୁଖେ ଦେଉଛି ଭରି ଆପଣା ମୁଖେ ଗେଣ୍ଡାଳିଆ ଝାମ୍ପ ମାରି ଉଠୋଇ ନୀଳା କାଶେ କଣ ହେଇଛି ମୌନ ବକ ବକ କହିଲେ କଣ ବକ ବକ କ'ଣ କରିଛି ସୁଅର ଗୋଟେ ପାଖରେ ଏଠି ସୁଅ ବହିଯାଇଛି ଦୁଇ ପାଖରେ ଦୁଇ ପାଖ ଭିତରେ ଗୋଟିଏ ପାଖ ଏଠି କ'ଣ କରିଛି ବକ ମଉନ ବକ ବସିଛି କ'ଣ ପାଇଁ ଶିକାର ଅଭିଳାଷେ ଶିକାର ଅଭିଳାଷ କହିଲେ ଇଚ୍ଛା ଆଶା ଶିକାର ଆଶାରେ ମୌନବକ ଜଗି ବସିଛି ପାଉଛି ଯାହା ଅତୁଳ ସୁଖେ ଦେଉଛି ଭରି ଆପଣା ମୁଖେ ଯାହା ପାଉଛି ମାଛ ଯାହା ତା ଖାଦ୍ୟ ଯାହା ପାଉଛି ଅତୁଳ ଅତୁଳ ମାନେ ଅତୁଳନୀୟ ମାନେ ବହୁତ ଆନନ୍ଦ ବହୁତ ସୁଖରେ ସିଏ କ'ଣ କହୁଛି ଯାହା ଆମେ ତୁଳନା କରିପାରିବା ନାହିଁ ସେ କ'ଣ କରୁଛି ଅତୁଳ ସୁଖରେ ଆପଣା ମୁଖେ ମୁଖେ କହିଲେ ମୁହଁ ମୁହଁ ବୋଲେ ପାଟି ପାଟିରେ ଭରି ଦେଉଛି ମୁଖ କହିଲେ ମୁହଁ ବି ହେବ ମୁଖ କହିଲେ ପାଟି ବି ହେବ ଆପଣ ମୁଖେ ଭରୁଛି ମାନେ ଖାଇ ଦେଉଛି ଯାହା ହେଉଛି ଖାଇ ଦେଉଛି ଗେଣ୍ଡାଳିଆ ଝାମ୍ପ ମାରି ଉଠୋଇ ନୀଳ ଆକାଶେ ନୀଳ ଆକାଶେ ମାନେ ନୀଳ ଯୁକ୍ତ ଆକାଶେ କହିଲେ ନୀଳ ଆକାଶେ ଏଠି ସନ୍ଦି ହେଇଛି ଗେଣ୍ଡାଳିଆ ଝାମ୍ପ ମାରିକିରି ନୀଳ ଆକାଶକୁ ଉଠିଯାଉଛି ଗେଣ୍ଡାଳିଆ ମଧ୍ୟ ପକ୍ଷୀ ଯିଏକି ମାନେ ସବୁ ଜଳଚର ଜୀବମାନଙ୍କୁ ମାଛ ଖାସ୍ କରିକିରି ଗେଣ୍ଡାଳିଆ ଖାଇକିରି ବଞ୍ଚେ ନଈର ଆର ପାରେ ଦିଶୁଛି ଗାଈ ବାଛୁରୀ ପଲ ସବୁଜ ପଡ଼ିଆରେ ମାନେ ନଈର ଗୋଟେ ପାଖରେ ସେ କ'ଣ ଅଛି ମୌନ ପକ ଥିଲା ଆରପାରେ ମାନେ ଆଉ ଗୋଟେ ପ୍ରାନ୍ତରେ ଗାଈ ବାଛୁରୀ ପୋଲ ଦେଖୁଛ ଗାଈ ବାଛୁରୀ ପୋଲ ଏଠି ସବୁଜ ପଡ଼ିଆରେ ଚରୁଛନ୍ତି ହଁ ଗୋପାଳ ପୁଅ ସେଇଠି କାହିଁ ବଇଁଶୀ ସୁରେ ଦେଉଛି ଗାଈ ଗୋପାଳ ପୁଅ ମାନେ ଗୋପାଳ କହିଲେ କିଏ ଗୌଡ଼ ଗୋପାଳ ପୁଅ ସେଇଠି ବଇଁଶି ସୁରରେ ଗୀତ ଗାଉଛି ମୂର୍ଚ୍ଛନାଟି ତା'ର ଯେଉଁ ସଙ୍ଗୀତର ମୂର୍ଚ୍ଛନା ଉଠୁଛି ମାତି ସତେ କି ତାଳେ ତାଳେ ସେ ତାଳେ ତାଳେ ତା'ର ଯେଉଁ ସଙ୍ଗୀତ ସତେ ହେବା ଉଠି ମାତି ଉଠୁଛି ନଈର ଏଇ କୂଳେ ସେଫାଳି ଫୁଲ ଆକୁଳ କରି ଫୁଟିଛି ଯାଇ ଦୂରେ ତ ସେଫାଳି ଫୁଲ ଏଇଟା ଚିତ୍ର ଦେଇଛି ଦେଖ ଏଇଟା ହେଉଛି ସେଫାଳି ଫୁଲ ସେଫାଳି ଫୁଲ ଆକୁଳି କରି ଦୂରରେ ଯାଇକିରି ଦେଖିପାରୁଛ ସେଫାଳି ଫୁଲ କହିଲେ ଏଇଟା କି ଫୁଲଟା ଆମ ଗାଁ ପାଖରେ ବି ଥାଉଛି ଏଇଟା କି ଫୁଲ ଗଙ୍ଗଶିଉଳି ଆମର ସାଧାରଣ ଭାଷାରେ ତାକୁ ଗଙ୍ଗଶିଉଳି ବୋଲି ମଧ୍ୟ କୁହାଯାଏ ସେଫାଳି ଫୁଲ ଆକୁଳେଇ କରି ଫୁଟିଛି ଯାଇ ତୁରେ ମଧୁର ତାର ମହକ ରାଶି ପବନ ସାଥେ ଆସୁଛି ଭାସି ତା'ର ଯେଉଁ ମହକ ମହକ କହିଲେ କ'ଣ ବାସ୍ନା ମହକ ରାଶି ପବନ ସହିତ ଭାସି ଆସୁଛି ଆବେଶ ଫୋଳ ଚିତ୍ତ ମୋର ତାହାରି ସାଥେ ଘୁରେ ଚିତ୍ତ କହିଲେ ମନ ମୋ ମନ ସେ ଯେଉଁ ମହକ ତାର ବାସ୍ନା ଆସୁଛି ତା ସାଥେ ମୋ ଚିତ୍ତ ମଧ୍ୟ ଘୁରୁଛି ସେ ବାସ୍ନା ଯୁଆଡ଼େ ଯୁଆଡ଼େ ଯାଉଛି ମୋ ମନ ମଧ୍ୟ ସିଆଡ଼େ ସିଆଡ଼େ ଯାଉଛି ସେତିକିବେଳେ ତହିଁ ଶଙ୍ଖ ଚିଲ ଉଠୋଇ ଡାକି ଆକାଶରେ ରହି ରହି ସେ ସମୟରେ ଶଙ୍ଖ ଚିଲ ଆକାଶରେ ଉଡ଼ୁଛି ଦେଖ ଶଙ୍ଖ ଚିଲ ଆକାଶରେ ଉଠୁଛି ଏଠି ଚିତ୍ର ମଧ୍ୟ ଦେଇଛି ରହି ରହିକିରି ଉଡ଼ୁଛି ଦୂରେ ଯେ ଥିଲେ ବାଳକ ଦଳ ଉଚ୍ଚେ ମିଳି ତୋଳିଲେ ସ୍ୱର ମିଳିମାନେ ମିଳିମିଶିକିରି ଯେଉଁ ବାଳକ ଦଳ ଦୂରରେ ଥିଲେ ସେମାନେ ସ୍ୱର ତୋଳିଲେ ଅର୍ଥ ଉଚ୍ଚ ସ୍ୱରରେ କହିଲେ ହେଇରେ ଭାଇ ବିଜୟ ସିରି ଦେଖ ରେ ଦେଖ ଭାଇ ସିଏ କହୁଛି ହେରେ ଭାଇ ଦେଖେ ଦେଖେ ବିଜୟ ସିରି ଯାଉଛି ଆମେ ଶଙ୍ଖ ଚିଲକୁ କ'ଣ ଶୁଭ ବୋଲି ଭାବୁନା ଯେତେବେଳେ ଗାଁ ପିଲାମାନେ ଗାଁ କ'ଣ ସହର କ'ଣ ପିଲାମାନେ ଯେତେବେଳେ ଶଙ୍ଖ ଚିଲକୁ ଦେଖନ୍ତି ସେ ସେମାନେ ବହୁତ ଖୁସି ହୁଅନ୍ତି ଆଜି ଶୁଭ ହେବ ତ ସେ କହୁଛି ଦେଖେ ଭାଇ ଦେଖେ ଏଇଠି ଆମର ଆଜି ଶୁଭ ହେଇ ରେ ଭାଇ ବିଜୟ ଶିରି ଆଜି ଆମର ବିଜୟ ହେବ ଶରତ ଲଗନ ରେ ସୁନୀଳ ଏକ ବୌଦ୍ଧ ଉଡ଼େ ଧୂସର ଗଗନ ରେ ଏ ଯେଉଁ ଧୂସରିଆ ଗଗନ ଗଗନ କହିଲେ କ'ଣ ଆକାଶ ଗଗନରେ କ'ଣ ହେଉଛି ବୌଦ୍ଧ ବୌଦ୍ଧ କହିଲେ ମେଘ ଗୋଟେ ମେଘ ଉଡ଼ୁଛି ଆକାଶରେ ସୁନୀଳ ମାନେ ନୀଳ ରଙ୍ଗର ନୀଳ ରଙ୍ଗର ଗୋଟେ ମେଘ ଆକାଶରେ ଉଡ଼ୁଛି ଉପରେ ମେଘ ତଳେ ନଈ ମନରେ ମୋର ଦିଅଇ କହି ସୃଷ୍ଟି ଧାମେ ସୁଷମା ଆମେ ଭରୁଛୁ ଜୀବନରେ ଦେଖ ଉପରେ ଆକାଶରେ କ'ଣ ଅଛି ମେଘ ଅଛି ତଳେ କ'ଣ ଅଛି ନଈ ଅଛି ତ ଉପରେ ଯେଉଁ ମେଘ ଅଛି ତଳେ ନଈ ଅଛି କବି କହୁଛନ୍ତି ଏମାନେ ଏମିତି ମୋ ମନରେ କ'ଣ କହୁଛନ୍ତି ସୃଷ୍ଟି ଧାମେ ଏ ସୃଷ୍ଟିରେ ସୁଷମା ସୁଷମା କହିଲେ ସୌନ୍ଦର୍ଯ୍ୟ ଆମେ ଯେଉଁ ଜୀବନ ନିରାଶାରୂପକ ଜୀବନରେ ଏଇ ସୌନ୍ଦର୍ଯ୍ୟ ଆମେ ଭରି ଦେଉଛୁ ଆଶା କରୁଛି କବିତାର ଧାରଣାର ବି ବୋଧଗମ୍ୟତା ହେଲା ଏଠି ବହିରେ କିଛି ଦେଇଛି ଶବ୍ଦର ଅର୍ଥ ଦେଇଛି ତୁମେମାନେ ମୁଁ କହିବା ସମୟରେ ମଧ୍ୟ ବହୁତ ଜାଗାରେ ଅର୍ଥ କହିଦେଇଛି ତୁମମାନେ ସେଠୁ ମଧ୍ୟ ଲେଖିକିରି ପଢ଼ିପାରିବ ଆଶା କରୁଛି ଭିଡ଼ିଓଟି ଆପଣଙ୍କ କାମରେ ଆସିବ ଧନ୍ୟବାଦ